ଯାହୁ ନା ନା ପିଲାମାନେ ମନେ ରଖୁଛନ୍ତି ବଡ଼ କଥା। ମୁଁ ଛୋଟ ପିଲାଟାକୁ ପଚାରିଲି ଜାତୀୟ ପଶୁ କିଏ କହିଲା କହିଲା ହିଣ୍ଟସ ଦିଅ କହିଲି। ମୁଁ କହିଲି କ'ଣ ଜାତୀୟ ପଶୁ ଗୋଟେ ପ୍ରଶ୍ନ ତ ହିଣ୍ଟସ ଦେବା ପାଇଁ ପଡ଼ିବ? এটা କ'ଣ ହେଇଛି ଭାରତର ପ୍ରଧାନମନ୍ତ୍ରୀ କିଏ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଜାତୀୟ ଟାଇଗର ତ ଦୂରର କଥା, ସେ ଟି ପର୍ଯ୍ୟନ୍ତ ବି ଗଲାନି। ପଚାରିଲି ଜାତୀୟ ପଶୁ କିଏ, କହିଲା ହିଣ୍ଟସ ଦିଅ କହିଦେ। ମୁଁ କହିଲି ବୋରୁ ଆରମ୍ଭ ଜାତୀୟ ପଶୁ କ'ଣ କହିଲୁ? କହିଲା ବୁଦା। ତୁ କହିଦେଲା ହିଣ୍ଟସ ମାନେ କ'ଣ ଟିକେ ଜଣେଇଦେବା ପାଇଁ କ୍ୟୁଟା, ଆନ୍ସରକୁ ଜଣେଇଦେବା ପାଇଁ କ୍ୟୁଟା। ମୁଁ ଯୋଉ କହିଥିଲି ବୋରୁ ଆରମ୍ଭ ଜାତୀୟ ପଶୁ, ସେ କହିଲା ବୁଦା। ଏମିତିଆ ପିଲା ବୋଲେ ବଦମାସ ବେ ଜାତୀୟ ବାଘ ବେ ଏଇ ବଣରେ ରହେ। କହିଲୁ ଦେଖି ଜାତୀୟ ପକ୍ଷୀ କିଏ? କେ ଉଲ୍ଟେଇ ଦେଲି ଆଉ। କହିଲା ଜାତୀୟ ପୁଣି କହିଲା ଜାତୀୟ ପକ୍ଷୀ ଟିକେ ହିଣ୍ଟସ ଦିଅ କହିଦେବି। ମୁଁ କହିଲି ମୋରୁ ଆରମ୍ଭ କହିଲୁ ଦେଖି। କହିଲା ଜାତୀୟ ପକ୍ଷୀ ଯଦି ବାଘ ହେଲା, ଜାତୀୟ ପକ୍ଷୀ ବାଘ ମାଇପ। ମୁଁ ଯଦି ମୋରୁ ଆରମ୍ଭ କରିଦେଲି ସେଥିପାଇଁ ସେ କହିଦେଲା ଆଉ। ଆରମ୍ଭ କରିଦେଲି ସେଥିପାଇଁ ସେ କହିଦେଲା ଆଉ। ବର୍ତ୍ତମାନ ଟାଇମ୍ ଓଡ଼ିଶାର ସିଏମ୍। ମୁଁ ଯେତେବେଳେ ମୋ ଗାଁର ସ୍ୱର ହଉ ଗାଁ ଆଖଡ଼ା ଅଡିସନ ଦେବା ପାଇଁ ସବୁ ଯାଉଥିଲି, ସେ ସମୟରେ ମୁଁ ଭୁବନେଶ୍ୱରରେ ନୂଆ ପଇସା ପତ୍ର ନଥାଏ ବୁଲାବୁଲି କରିବା ପାଇଁ। ଟିକେ ଯୋଉଠି ପାଖାପାଖିରେ କ'ଣ ପ୍ରୋଗ୍ରାମ ମିଳିବ ମୁଁ ଦେଖେ ନବୀନ ପଟ୍ଟନାୟକ ଗୋଟେ ଜାଗାକୁ ଆସିଥାନ୍ତି, ମହାନଦୀ ଉପରେ ଦଉଥାନ୍ତି ଭାଷଣ। ଆରମ୍ଭ କରିଛନ୍ତି ଆଉ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣମାନଙ୍କୁ କାଟି କାଟି ପ୍ରାଣାମ ଜଣାଉଛି। ତାଙ୍କ କହିବାର କଥା ହଉଛି ମହାନଦୀ ଜଳ ଆମ ଓଡ଼ିଶାବାସୀଙ୍କ ବଳ। ସେ ଲାଇନ ଲେଖା ହେଇଛି କାଗଜରେ। ମହାନଦୀ ଜଳ ଆମ ଓଡ଼ିଶାବାସୀଙ୍କ ବଳ।